ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ମିନି ବ୍ଲଗ୍କୁ। ତ ଦେଖନ୍ତୁ, ସୋମବାର ଥିଲା, ତ ସୋମବାର ଦିନ ମୁଁ ପଳେଇଥିଲି କଲେଜ। କଲେଜ ଯାଇଥିଲି ବୁକ୍ ଆଣିବାକୁ, ବୁକ୍ ଆସିଯାଇଥିଲା। ତ ଏଠି ମୁଁ ବୁକ୍ ଆଣିସାରିକି କଲେଜ ଆଉ ଗୋଟେ ସବମିଟ୍ କରିବାର ଥିଲା ଗୋଟେ ପେପର୍, ତ ସେଠି ମୁଁ ପେପର୍ ଦେଇ ଦେଇକି ଆସିଛି ସାର୍ଙ୍କୁ। ତ ଏଇଟା ମୋର କଲେଜର କ୍ୟାମ୍ପସ୍, ଦେଖିଦିଅନ୍ତୁ କେତେ ସୁନ୍ଦର ଗଛ ଫଛ ଲାଗିଛି, ପୁରା ବ୍ୟୁଟିଫୁଲ୍। ତ ଏଠି ଦେଖନ୍ତୁ, ତାପରେ ମୁଁ ବସ୍ ଷ୍ଟପ୍ ଆସିକି ବସ୍ ଧରିକି ଘରକୁ ଆସିଯାଇଥିଲି। ଘରେ ଆସିକି ମୁଁ ଭାତ, ଡାଲମା, ସୋଲା, ଆଳୁ ଚଟଣି, ବରା ଖାଇଥିଲି। ଭାଉଜ ରୋଷେଇ କରିଦେଇଥିଲେ। ମାମା ମୁଁ ବାହାରିଗଲୁ 5ଟା ବେଳେ ଟିକେ ବଜାର, କାହିଁକିନା ମାମାଙ୍କୁ କିଛି ସପିଂ କରିବାର ଥିଲା ମାଣବସା ଗୁରୁବାର ପାଇଁ। ଆମକୁ ଟାଇମ୍ ମିଳିନଥିଲା, ତ ଆମେ ସେଥିପାଇଁ ବାହାରିଗଲୁ ସୋମବାର ଦିନ। ଏଠି ଦେଖନ୍ତୁ, ସିଏ ତାର ଏଠି ଶାଢ଼ୀ ଚଏସ୍ କରୁଛି, କେଉଁଟା ନେବ କେଉଁଟା ନାହିଁ। ଆଉ ଏଠି ଏପଟେ ସବୁ ତାଙ୍କର ଅଛି ସବୁ ଇଏ, ସେଠି ବି ମୁଁ ଟିକେ ଏପଟ ସେପଟ ହେଇଗଲି। ସିଏ ତାର ଶାଢ଼ୀ ଚଏସ୍ କରୁଛି। ତାପରେ ଆମେ ବାହାରିଗଲୁ ଖାଇବାକୁ। ତ ମୁଁ ତ ବାହାରକୁ ମମିର ମୋର ଗଲେ ଆମେ ଦହିବରା ହିଁ ଖାଉ। ତ ସୋମବାର ଥିଲା ଯେହେତୁ ମମି ଉଷୁନା ଖାଇଲେନି। ସୋମବାର ଥିଲା, ମମି ଉଷୁନା ଖାଇଲେନି, ସେ ଆଇସ୍କ୍ରିମ୍ ଖାଇଲେ। ତ ମୁଁ କିନ୍ତୁ ଦହିବରା ଖାଇଲି। ଦହିବରା ଦେଖିଲେ ମୁଁ ରହିପାରିବିନି। ତ ଦୋଳମୁଣ୍ଡରେ ପୁଣି, ତ ଦୋଳମୁଣ୍ଡରେ ମମି, ମୁଁ, ଭାଉଜ ସମସ୍ତେ ଆମେ ଖାଉ ସେଠି, ଆମର ଫେଭରେଟ୍ ସେଠିକାର ଦହିବରା। ତ ଏଠି ମମି ଆଇସ୍କ୍ରିମ୍ କହୁଛନ୍ତି, ନେ ଖା। ତାପରେ ମୁଁ କହିଲି, ନାଇଁ ମୁଁ ଖାଇବିନି, ତମେ ଖାଅ। ତାପରେ ଘରକୁ ଆସି ଗୁପଚୁପ୍ ହେଇଥିଲା, ଭାଉଜ କରିଥିଲେ ଗୁପଚୁପ୍, ତ ଏଠି ଗୁପଚୁପ୍ ଖାଇଦେଲୁ। ତାପରେ ରାତିର ଡିନର୍ ଏମିତି ଥିଲା। ତାପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।